ଆମେ ବର୍ତ୍ତମାନ ଅଛୁ ପୁରୀ ବେଳାଭୂମିରେ। ବାତ୍ୟା ଫୋନି ଚାଲିଯିବା ପରେ ଦୁଇ ଦିନ ପରେ ଆଜି କିଛି ଦୋକାନ ଖୋଲିଛି, ପଚାରି ବୁଝିବା ଦୋକାନର ଅବସ୍ଥା କ'ଣ ରହିଛି ଆଉ ବ୍ୟବସାୟୀଙ୍କର ଅବସ୍ଥା କ'ଣ ରହିଛି। ଭାଇନା କ'ଣ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆଜି ଦୋକାନ ଖୋଲିଛନ୍ତି ଦୁଇ ଦିନ ପରେ, କ'ଣ ଦୁଇ ଦିନ ପରେ ଦୋକାନ ଖୋଲିବାର ଅବସ୍ଥା ବହୁତ କିଛି ଖରାପ କରିଦେଇଛି। ପୁଣି 20 ବର୍ଷ ତଳକୁ ପୁରୀ ଟାଉନ ଆମର ପୁଣି ଖସି ଯାଇଛି, ବହୁତ କ୍ଷତିକରଣ ବହୁତ ପ୍ରକାର ହୋଇଛି ଆମର ଦୋକାନର, ଆଉ ସର୍ବସ୍ୱ ପୁରୀ ବେଳାଭୂମିର ଘରଦ୍ୱାର ସବୁକିଛି ଖରାପ କରିଦେବାରୁ ଏବର୍ଷ ଆମର ବହୁତ ଲୋକସାନୀ ହେବାର, ବହୁତ ଅଣ୍ଟାପିଟି ସବୁ ନଷ୍ଟ କରିଦେଇଛି, ବହୁତ ହଇରାଣରେ ପରିସ୍ଥିତିରେ ଆମେ ବୁଡ଼ିକି ରହିଛୁ। ଯେହେତୁ ଆପଣ ଜାଣିଛନ୍ତି ପୁରୀ ଗୋଟେ ତୀର୍ଥସ୍ଥାନ, ଏଠି ପ୍ରତିଦିନ ହଜାର ହଜାର ତୀର୍ଥଯାତ୍ରୀ ଆସିଥାନ୍ତି ସାରା ଭାରତ ବର୍ଷରୁ। ମାନେ କ'ଣ ଲାଗୁଛି ବର୍ତ୍ତମାନ କ'ଣ ସିଚୁଏସନ୍ ଦୋକାନର? ଆପଣ ତ ଦେଖୁଛନ୍ତି ସବୁ ସବୁଆଡ଼େ ବାଲି ବାଲି ବାଲି, ସବୁ ପାଣିରେ ଭାସିକି ବାଲି ଓଦା ହେଇଯାଇଛି, ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛି, କିଛି ଆଉ ବାକି ନାହିଁ। ଦୁନିଆ ମାଲପତ୍ର ସବୁ ନଷ୍ଟ, ଲୋକସାନୀ ବହୁତ ପ୍ରକାର ଲୋକସାନୀ ହେଇଯାଇଛି, ସବୁ ଘର ଛାତ ଫାତ ଭାଙ୍ଗି ଯାଇଛି, ଲାଇଟ୍ ଫାଇଟ୍ ଭାଙ୍ଗି ଯାଇଛି, ସବୁ ମାଲପତ୍ର ଓଦା ହେଇକରି ବହୁତ ଲୋକସାନୀ ହେଇଯାଇଛି ଦୋକାନ। ଆଜ୍ଞା କ'ଣ ଦେଖୁଛନ୍ତି ଦୋକାନ ଖୋଲିବା ପରେ ଆଜି? କ'ଣ ଦେଖୁ, ସଟର ତ ନାହିଁ, କିଛି ନାହିଁ, ଦେଖୁଛୁ ଏ ଆଉ ସବୁ ଚୋରି ଚାରି ହେଇଛି ଆଉ। ଦୋକାନରେ ଯେତେ ସବୁ ଜିନିଷ ଥିଲା ସେସବୁ ଠିକ୍ସେ ଅଛି ନା ସବୁ ଓଦା ହେଇ ସବୁ ଯାଇଛି? ସବୁ ଓଦା ହେଇକିରି ସବୁ ଇଏ ହେଇଛି, କିଛି ନାହିଁ। ବର୍ତ୍ତମାନ ସଟର ଏଠୁ ବାହାରିକି ଗାଡ଼ିକି ଯାଇକି ସେପଟେ ଯାଇକି ସଟର ଯାଇକି ମାଡ଼ ହେଇଛି, ଆଉ ଏଗୁଡ଼ାକ ଯାଇକି ଉଡ଼ିକି ଯାଇଥିଲା ସବୁ, ଆମେ ସବୁ ଟାଣିକି ଆଣିକି ସବୁ ରଖିଛୁ ଏଠି ସବୁ, ଆଉ ଭିତରେ ସବୁ କେଉଁ ପାଣି ଫାଣି ପଶିକି ସବୁ ଓଦା ହେଇ, କିଛି ଆଉ ବାକି ନାହିଁ। ଇଲେକ୍ଟ୍ରିକ୍ ଲାଇନ୍ ଫାଷ୍ଟ ଦରକାର, ଯେଉଁଟା ପାଇଁ ଆଗ ତାହେଲେ ସବୁ ମେସିନାରିଜ୍ ଚାଲିପାରିବ, କିଛି କାମ କଟିଂ କାମ କେମିତି ହେବ, ପ୍ଲାଇ କାଟୁ ବା ଖଟ ତିଆରି କରୁ ଯାହା କାମ, ତ ମେସିନାରିଜ୍ ଚାଲିବ କେମିତି ୱିଦାଉଟ୍ ଇଲେକ୍ଟ୍ରିକ୍ରେ? ଆଗ ଇଲେକ୍ଟ୍ରିଫିକେସନ୍ ହେଲା ପରେ ଯାହା କିଛି ହେବ କାମ ଆରମ୍ଭ ହୋଇପାରିବ। କେତେଦିନ କେମିତି ହେଲେ ଇଲେକ୍ଟ୍ରିକ୍ ଲାଇନ୍ କେତେଦିନ କେବେ ଦେବେ ସେଇଟା ଗଭର୍ଣ୍ଣମେଣ୍ଟକୁ ପଚାରନ୍ତୁ। ପୁରୀର ସମୁଦ୍ର କୂଳରେ ଶଙ୍ଖ ଚୁଡ଼ି ଏବଂ ମାଳି ଯେଉଁ ସବୁ ଦୋକାନ ଗୁଡ଼ିକ ଥିଲା ସେସବୁ ବର୍ତ୍ତମାନ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଆମ ସହିତ କିଛି ଦୋକାନୀ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ସ୍ଥିତି, ମାନେ କ'ଣ ଦେଖୁଥିଲେ ଯେତେବେଳେ ଆସିଥିଲା ବାତ୍ୟା, ସେତେବେଳେ ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେତେବେଳେ ପବନ ଉଡ଼ିଲା ଆଜ୍ଞା, ସେତେବେଳେ ପୁରା ଜୋର୍କି ପବନ ଯେତେବେଳେ ହେଲା, କେବିନ୍ ଗୁଡ଼ାକ ବଲ୍ ଭଳିଆ ଯେମିତି ଉଡ଼ିକି ଯାଉଛି, ବଲ୍ ଗୁଡ଼ାକ ବଡ଼ ବଡ଼ କେବିନ୍ ଦୋକାନ ଗୁଡ଼ାକ, ଶଙ୍ଖମାଳି ଦୋକାନ ଗୁଡ଼ାକ, ଜାଲ ଡଙ୍ଗା ଏସବୁ କିଛି ରହିଲା ନା ଆଜ୍ଞା। ଏଇଠି ଡଙ୍ଗା ତ ସେଇ କୋଣ ଯାଇକି ପଡ଼ୁଛି, ଏଇଠି ଦୋକାନ ତ ସେପଟ କୋଣ ଯାଇକି ପଡ଼ୁଛି ଆଜ୍ଞା। ଏତେ ଜୋର ପବନ ଯେଉଁଟା ଡିକ୍ଲେୟର କରିଥିଲା 180-185 ତାଠୁ ଉଦୟରେ ପବନ ହେଇଛି ଆଜ୍ଞା। ଭାବିଥିଲେ ଯେ ଏତେ ଜୋରରେ ପବନ ହେବ, ସବୁ ଦୋକାନ ବଜାର ସବୁ ନଷ୍ଟ ହେଇଯିବ? ଏଇଟା ପୁରୀରେ ମୁଁ ଏଇ ବର୍ଷ ଫାଷ୍ଟ ଟାଇମ୍ରେ ମୁଁ ଏତେ ବଡ଼ ହେଇକି ଏଇଟା ଦେଖିଲି, ଏମିତି ଯାହାକି ଏଇ ପବନଟା ମୁଁ ମାନେ ଘର ଲୋକ ବି ବହୁତ ମାନେ ଡରି, ଆମେ ବି ଡରି ଯାଇଥିଲୁ, ଯାହାକି ଏମିତି ପବନ ଆମେ ଦେଖିବାକୁ ପାଇଲୁ, ଯାହାକି ଭାବିଲି ଯେ ଘରଦ୍ୱାର ବି ଭୁଶୁଡ଼ି ଯାଇପାରେ, ଆଉ ଦୋକାନ ଇଏ ଗୁଡ଼ା ତ ସବୁ ପୁରା ନଷ୍ଟ ହେଇଗଲା ଆମମାନଙ୍କର। ଭାଇନା କେତେ ଟଙ୍କାର ଲସ୍ ହେଇଛି ଆପଣ ଦେଖିବେ, ଶଙ୍ଖ ଚୁଡ଼ି ମାଳି ଆପଣ ଦୋକାନ ଥିଲା, ଆପଣଙ୍କ ଏଇସବୁ ଦୋକାନରୁ ଆପଣଙ୍କର ପେଟ ପାଟଣା କଥା, ଏଇଠୁ ପଇସା ଯାହା ରୋଜଗାର ହୁଏ ଘରକୁ ପଇସା ଯାଏ ଏବଂ ଘର ପେଟ ପାଟଣା କଥା କୁହାଯାଏ, କେତେ ଟଙ୍କା ଲସ୍ ହେଇଛି? ଯାହା ହେଲେ ଆମର 60-70 ହଜାର ଟଙ୍କା ଲସ୍ ହେଇଛି ତାରୁ ଦିନ, ମୁଁ ଜଣଙ୍କର 60-70 ହଜାର ମାନେ ଦୁନିଆ ଲୋକଙ୍କର ଲସ୍ ହେଇଛି। ଆମର କେତେ ଲୋକ ଏଇଠି ଆପଣ ଏଭଳି ଦୋକାନ ଦେଇଛନ୍ତି? ଦୋକାନ ହେଲେ ଯାହା ହେଲେ 500-2000 ଲୋକ ଦୋକାନ ପକାଇଛନ୍ତି, 2000 ଦୋକାନ ମାନେ 2000 ଦୋକାନ ଦେଖ ହିସାବ କର, 50,000 ଲେଖା ହିସାବ କର, ଯେଉଁ ମୁଣ୍ଡ ପିଛା ତାରି ଅଧିକ ଦୋକାନ ଯେଉଁ ଅଧିକ ଟଙ୍କା ମାଲ୍ ରଖୁଛନ୍ତି। ବର୍ତ୍ତମାନ ଆମ ଘରଦ୍ୱାର ବି ଆଡ଼ଭେଷ୍ଟ ଭାଙ୍ଗିଯାଇଛି, କବାଟ ଭାଙ୍ଗିଯାଇଛି, ଦୁଆର ଭାଙ୍ଗିଯାଇଛି, ସବୁ ଭାଙ୍ଗିଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସମୁଦ୍ର କୂଳରେ ଯେତେ ସବୁ ଦୋକାନ ଥିଲା, ସେ ଶଙ୍ଖ ହଉ ଚୁଡ଼ି ହଉ କିମ୍ବା ମାଳି ଦୋକାନ ଥିଲା, ଏଇ ଯେଉଁ ଦୋକାନରୁ ଏମାନଙ୍କର ପେଟ ପାଟଣା କଥା, ଏମାନଙ୍କର ପରିବାର ପୋଷନ୍ତି ଆଜ୍ଞା, କ'ଣ କହିବେ? ପୁରୀ ପୁଣି ଥରେ 20 ବର୍ଷ ତଳକୁ ଚାଲିଗଲା, 20 ବର୍ଷ କ'ଣ, 30 ବର୍ଷ ତଳେ ଚାଲିଗଲା। ଆଗ ଯେମିତି ଥିଲା ପୁରୀଟା, ବର୍ତ୍ତମାନ ସେମିତି ଦେଖାଯାଉଛି, ପୁରୀଟା ନୂଆ ଭଳି ଦେଖାଯାଉନି, ବର୍ତ୍ତମାନ ନୂଆ ଦେଖାଯାଉଛି, ଆମକୁ ପୁରୁଣା ଭଳି ଦେଖାଯାଉନି, ଆମେ ନୂଆ ଦେଖୁଛୁ ବର୍ତ୍ତମାନ। ଆଜ୍ଞା କ'ଣ କହିବେ, ଆପଣ ତ ପୁରୀର ବାସିନ୍ଦା, ଆପଣ କ'ଣ ସବୁ ଲସ୍ ହେଇଛି କିଭଳି ଭାବେ ଲୋକଙ୍କର ଯେଉଁ ପ୍ରକାର ଲସ୍ ହେଇଛି ମାନେ ସୀମା ବାହାରେ, ଲୋକ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି କି ରହିବାକୁ ସ୍ଥାନ ପାଉନାହାନ୍ତି, ଘର ଦ୍ୱାର ସବୁ ମାନେ କୌଣସି ପ୍ରକାର କାହାର କିଛି ନାହିଁ, ଆଉ ଦୋକାନ ବଜାର ସବୁ ନଷ୍ଟ ହେଇଯାଇଛି, ସବୁ କିଛି ଆଜ୍ଞା ନାହିଁ, ଦୋକାନ ବଜାର କାହାର ନାହିଁ, ଲୋକ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ ଖାଇବାକୁ ପିଇବାକୁ? କିଛି ନାହିଁ, କ'ଣ ଚାହୁଁଛୁ ଆଜ୍ଞା, କ'ଣ ଚାହିଁବୁ? ଆମେ ଚାହୁଁଛୁ ଯେ ଲୋକଙ୍କୁ ସହଯୋଗ କରିବାକୁ କ'ଣ ବାଟ ନାହିଁ, କ'ଣ ଆଣିବୁ, କେଉଁଥିରେ ଆଣିବୁ, କ'ଣ କେଉଁଠି କ'ଣ ଆଣିବୁ ବୋଲି ଜାଣିପାରୁନୁ ଆମେ, ପିଲା ଛୁଆଙ୍କୁ କ'ଣ ଖାଇବେ କ'ଣ ପିଇବେ କିଛି ଆମେ ଜାଣିପାରୁନୁ ଆମେ। ଦୁଇ ଦିନ ହେଲା ପୁରୀ ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, ଆଜି ଲୋକମାନେ ଘରୁ ବାହାରିଛନ୍ତି ଆଉ
ଦୋକାନ ବଜାର ଖୋଲିଲାଣି, ପନିପରିବା ଲୋକମାନେ କିଣିବା ପାଇଁ ଆଜି ମାର୍କେଟକୁ ଆସିଛନ୍ତି। ଦୁଇ ଦିନ ପରେ ଆଜି ପୁରୀ ସହର ଖୋଲିଛି। ଯେଉଁମାନେ ଟୁରିଷ୍ଟ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଗତକାଲି ସମ୍ପୂର୍ଣ୍ଣ ଭାବେ ଦର୍ଶନ ବନ୍ଦ ଥିଲା, ନୀତିକାନ୍ତି ଠାକୁରଙ୍କ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଦର୍ଶକମାନଙ୍କ ପାଇଁ ଭକ୍ତଙ୍କ ପାଇଁ ଗତକାଲି ପୁରୀ ମନ୍ଦିର ବନ୍ଦ ଥିଲା। କିନ୍ତୁ ଦୁଇ ଦିନ ପରେ ଆଜି ଧୀରେ ଧୀରେ ପୁରୀ ସହର ଖୋଲିଛି ଏବଂ ଲୋକମାନେ ଘରୁ ବାହାରୁଛନ୍ତି। ଆଉ ଯେତେ ସବୁ ଆବଶ୍ୟକୀୟ ଜିନିଷ ସେମାନେ କିଣିବା ପାଇଁ ବର୍ତ୍ତମାନ ଘରୁ ବାହାରିଛନ୍ତି। ଆଉ ଆଜିକି ତିନି ଦିନ ହେଲାଣି ଆମ ପାଖରେ ପ୍ରଶାସନ ଆଜ୍ଞା ପହଞ୍ଚିଛନ୍ତି। ଘରେ ଖାଇବାକୁ ନାହିଁ, ପାଣି ନାହିଁ, ଚୁଡ଼ା ନାହିଁ, ଚିନି ନାହିଁ, ଛୋଟ ପିଲାମାନଙ୍କ ପାଇଁ ଶିଶୁ ଖାଦ୍ୟ ବି ନାହିଁ। ଆଜି ବର୍ତ୍ତମାନ ପାଣି ପ୍ରଶାସନକୁ ଆମେ ଜବରଦସ୍ତି ଜୋର ଜୁଲମ କରିକି ଗାଡ଼ି ରଖି ପାଣି ଟିକେ ବି ପାଉଛୁ ଆଜ୍ଞା। ସେ ପାଣି ଟିକେ ପାଇଁ ବି ଆମେ ଆଜ୍ଞା ଠିଆ ହେଇଛୁ, ରାସ୍ତା ରୋକ କରୁଛୁ ଆଜ୍ଞା। ଏଠି କିଛି କୌଣସି ପ୍ରକାର ପ୍ରଶାସନର କିଛି ଏଠି ପହଞ୍ଚିବାକୁ ନାହିଁ। ଆମେ ତାକୁ ଆଜ୍ଞା ଯାଉଥିଲା ରଖିଛୁ ପାଣି ପିଇବା ପାଣି, ଏଠି କୌଣସି ପ୍ରକାର ନାହିଁ ସୁବିଧା ଏଠି ପିଇବା ପାଇଁ। ଏଠି ଲୋକମାନେ ସବୁ ନେଇକି ଯାଉଛନ୍ତି ଘରେ ଖାଲି ପିଇବା ପାଇଁ। ଆମେ ତାକୁ ଜବରଦସ୍ତି ରଖିଛୁ ଆଜ୍ଞା ଗାଡ଼ିଟାକୁ ପାଣି ପାଇଁ, ପିଇବା ପାଣି ନାହିଁ ଆଜ୍ଞା, କିଛି ପାଣି ନାହିଁ, ଆମେ ପୁରା ଭୋକ ବାଜରେ ଅଛୁ। ପୁରୀ ବାସିନ୍ଦା ବର୍ତ୍ତମାନ ଅଣ୍ଟା ସଳଖେଇ ଚାଲିବା ସେମାନେ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଦୁଇ ଦିନ ପରେ ବର୍ତ୍ତମାନ ସହର ଆଜି ଖୋଲିବାରେ ଲାଗିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, ବାତ୍ୟା ଫନିର ପ୍ରକୋପ ଯୋଗୁଁ ବର୍ତ୍ତମାନ ବନ୍ଦ ଥିଲା। ବର୍ତ୍ତମାନ ପୁରୀ ବାସିନ୍ଦା ଅଣ୍ଟା ସଳଖେଇ ଚାଲିବାକୁ ଆରମ୍ଭ କରିଛନ୍ତି। ଦୁଇ ଦିନ ପରେ ଆଜି ସହରର ଦୋକାନ ବଜାର ଯେତେ ସବୁ ବନ୍ଦ ଥିଲା, ଆଜି ଦୋକାନ ବଜାର ଖୋଲିବାରେ ଲାଗିଛି। ଦୋକାନ ଲୋକେ ଦୋକାନକୁ ଆସୁଛନ୍ତି ଏବଂ ନିତ୍ୟ ବ୍ୟବହାର ଜିନିଷ ଯେଉଁ ସବୁ ରହିଛି କିଣା ସେସବୁ ବର୍ତ୍ତମାନ କିଣିବା ଆରମ୍ଭ କରିଛନ୍ତି, ଦେଖିପାରୁଛନ୍ତି। ଏ ହେଉଛି ପୁରୀ ସହରର ଦୃଶ୍ୟ। ସାମୁଦ୍ରିକ ଝଡ଼ ଫନିର ପ୍ରଭାବ ଏତେ ଜୋର ଥିଲା ଯେ ପୁରୀର ସ୍ୱର୍ଗଦ୍ୱାର ରାସ୍ତା ଉପରକୁ ମାଡ଼ି ଆସିଥିଲା 7-8 ଫୁଟ ଉଚ୍ଚତାର ଢେଉ। ଆଉ ଇଏ ହେଉଛି ତା'ର ପ୍ରମାଣ, ଦେଖୁଛନ୍ତି ହୋଟେଲ ଶୁଭ ପ୍ୟାଲେସ୍ ଉପରେ ଯେଉଁ ଆପଣ ଦେଖିପାରୁଛନ୍ତି ଯେଉଁ ଢେଉ, ଇଏ ହେଉଛି ତା'ର ପ୍ରମାଣ କିଭଳି ଭାବେ ଏତେ ପାଖାପାଖି 7-8 ଫୁଟ ଉଚ୍ଚତାର ଢେଉ ମାଡ଼ି ଆସିଥିଲା। ଆଉ ଢେଉ ମାଡ଼ିଯିବା ପରେ ଇଏ ହେଉଛି ବାଲିର ଆସ୍ତରଣ, ଦେଖିପାରୁଛନ୍ତି କେତେ ଉଚ୍ଚତାର ଉପରେ ବାଲି ଆସ୍ତରଣ ଜମି ରହିଛି। ଆଉ ଇଏ ହେଉଛି ପ୍ରମାଣ କେତେ ବଳିଷ୍ଠ ଥିଲା, କେତେ ଷ୍ଟ୍ରଙ୍ଗ ଥିଲା ଏବଂ କେତେ ଶକ୍ତିଶାଳୀ ଥିଲା ବାତ୍ୟା ଫୋନି।